ସମସ୍ତ ଦର୍ଶକମାନଙ୍କୁ ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛୁ ଆଜିର କାର୍ଯ୍ୟକ୍ରମ କୃଷି ଦର୍ଶନ। ଛମ୍ ଛମ୍ ବର୍ଷା ଆଉ ଟିପ୍ ଟିପ୍ ପାଣି, କଣା ଚାଳ ତଳେ ବସି ଚାରି ପ୍ରାଣୀ। ଶଙ୍କା ନା ଚାଳର ନା ପେଟର ସେ ଆଣି, ଡାକୁଥାଏ ବରସୁଥା ଏ ବରଷା ରାଣୀ। ସତରେ ଏ ବର୍ଷ ଭଲ ବର୍ଷା ହଉ, ଭଲ ଫସଲ ହଉ, ଭଲ ଦି ପଇସା ଘରକୁ ଆସୁ। ହେଲେ ସତରେ କ'ଣ ଚାଷୀ ଭାଇ ତା ପରିଶ୍ରମର ଫଳ ପାଏ? ହେଲେ ସେ ଦିଗରେ ଆମେ ସବୁବେଳେ ଚେଷ୍ଟା କରି ଆସିଛୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା କୃଷି ଖବର ଏବଂ ପରେ ପରେ ବଜାର ଦର। ଦର୍ଶକ ବନ୍ଧୁ ନମସ୍କାର। କୃଷିଭିତ୍ତିକ ରାଷ୍ଟ୍ରର ମେରୁଦଣ୍ଡ ଯଦି କୃଷି, ତେବେ କୃଷି ସମ୍ପର୍କୀୟ ଖବର ଯେ ଆମ ପାଇଁ କେତେ ମୂଲ୍ୟବାନ ତାହା ସହଜରେ ଅନୁମେୟ। ବିଜ୍ଞାନର ଅଗ୍ରଗତି ସହିତ ଆଧୁନିକ ପଦ୍ଧତିରେ ବିହନ ସଂଗ୍ରହ, ବିହନ ସଂରକ୍ଷଣ, ଅଧିକ ଉତ୍ପାଦନ ତଥା ଉନ୍ନତ ମାନର ଫସଲ ଉତ୍ପାଦନ ଉପରେ ପର୍ଯ୍ୟବେସିତ ଆମର ଏହି କାର୍ଯ୍ୟକ୍ରମ କୃଷି ଖବର। କୃଷି ଉଦ୍ୟୋଗ ଯୋଜନାରେ ସହାୟତା, ବ୍ୟବସାୟିକ ଭିତ୍ତିରେ ମହୁମାଛି ପାଳନ, ଫଳ ଓ ପନିପରିବା ଫସଲ ଚାଷରେ ସଫଳତା, ଗେଣ୍ଡୁ ଫୁଲ କିସମ ଆଫ୍ରିକାନ ୟେଲୋ ଏବଂ ଅରେଞ୍ଜ, ଶକ୍ତିଚାଳିତ ଘାସ ବଛା ଯନ୍ତ୍ର, ପ୍ରଧାନମନ୍ତ୍ରୀ କୃଷି ସମ୍ପଦା ଯୋଜନା, ପନିପରିବା ରପ୍ତାନୀ ଏବଂ ପାଣିପାଗ। ବିଭିନ୍ନ ପ୍ରକାର କୃଷି ଉଦ୍ୟୋଗ ପାଇଁ ସରକାରଙ୍କ ପକ୍ଷରୁ ଭିନ୍ନ ଭିନ୍ନ ଯୋଜନାରେ ସହାୟତା ପ୍ରଦାନ କରାଯାଉଛି। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗୀ ଯୋଜନାରେ କୃଷି ଉଦ୍ୟୋଗ ପ୍ରତିଷ୍ଠା ପାଇଁ ଆପିକଲ ମାଧ୍ୟମରେ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ଥାୟୀ ପୁଞ୍ଜି ରିହାତିର ବ୍ୟବସ୍ଥା କରାଯାଇଛି। ଏହି କାର୍ଯ୍ୟକ୍ରମ ଅଧୀନରେ ଅଣ୍ଡା ଏବଂ ମାଂସ ପାଇଁ କୁକୁଡ଼ା ଫାର୍ମ ପ୍ରତିଷ୍ଠା ନିମନ୍ତେ ସହାୟତା ଯୋଗାଇ ଦିଆଯାଉଛି। ଆପିକଲ ପକ୍ଷରୁ ପରାମର୍ଶ, ପ୍ରଶିକ୍ଷଣ ଏବଂ ପ୍ରୋତ୍ସାହନର ବ୍ୟବସ୍ଥା ରହିଛି। ଅଣ୍ଡା ଉତ୍ପାଦନ କ୍ଷେତ୍ରରେ ରାଜ୍ୟକୁ ସ୍ୱାବଲମ୍ବୀ କରାଇବା ପାଇଁ ଏହା ଏକ ବଳିଷ୍ଠ ପଦକ୍ଷେପ। ବେକାର ଯୁବକ ଯୁବତୀ ତଥା କୃଷି ଏବଂ ପ୍ରାଣୀ ସମ୍ପଦ ସ୍ନାତକମାନଙ୍କୁ ମଧ୍ୟ ଏହି ଯୋଜନାରେ ବିଶେଷ ରିହାତି ପ୍ରଦାନ କରାଯାଉଛି। ରାଜ୍ୟରେ ଆମର ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଗତ ବର୍ଷ 1/6/2018ରେ ଲଞ୍ଚ ହେଇଥିଲା। ସେଥିରେ ଆପଣଙ୍କର ସାଧାରଣ ବର୍ଗର ପୁରୁଷମାନଙ୍କ ପାଇଁ କୃଷି ଉଦ୍ୟୋଗ ସ୍ଥାପନ କଲେ ଶତକଡ଼ା 40 ଭାଗ ଏବଂ ସର୍ବୋଚ୍ଚ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତର ସ୍ଥାୟୀ ପୁଞ୍ଜି ରିହାତିର ବ୍ୟବସ୍ଥା କରାଯାଇଛି। ଏବଂ ଯଦି ଆମେ କି ମହିଳା ଉଦ୍ୟୋଗୀ କରନ୍ତି କିମ୍ବା ଅନୁସୂଚିତ ଜାତି କିମ୍ବା ଜନଜାତିର ଯଦି ଉଦ୍ୟୋଗୀ କୃଷି ଉଦ୍ୟୋଗ ସ୍ଥାପନ କରନ୍ତି, ତାହେଲେ ଶତକଡ଼ା 50 ଭାଗ ଏବଂ ସର୍ବୋଚ୍ଚ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତର ସ୍ଥାୟୀ ପୁଞ୍ଜି ରିହାତି ପାଇପାରିବେ। ମହୁମାଛି ପାଳନ ଏକ ଲାଭଜନକ ବୃତ୍ତି। ସଠିକ ଜ୍ଞାନକୌଶଳ ଏବଂ ଉପଯୁକ୍ତ ଯତ୍ନ ସହିତ ମହୁମାଛି ପାଳନ କଲେ ଜଣେ କୃଷକ ଗୋଟିଏ ବାକ୍ସ ପିଛା ବର୍ଷକୁ 4-5 କିଲୋଗ୍ରାମରୁ ଆରମ୍ଭ କରି 12 କିଲୋଗ୍ରାମ ପର୍ଯ୍ୟନ୍ତ ମହୁ ଉତ୍ପାଦନ କରିପାରିବେ। ଏଥିପାଇଁ କୃଷକମାନଙ୍କୁ ତାଲିମ ପ୍ରଦାନ କରାଯିବା ସହିତ ମହୁମାଛି ବାକ୍ସ ଯୋଗାଇ ଦିଆଯାଉଛି। ମହୁମାଛି ପାଳନ ଦ୍ୱାରା ପରିବେଶ ସୁରକ୍ଷା ଏବଂ ଫସଲର ପରାଗ ସଙ୍ଗମରେ ମଧ୍ୟ ସହାୟତା ମିଳିଥାଏ, ଯାହାଦ୍ୱାରା କୃଷି ଉତ୍ପାଦନ ମଧ୍ୟ ବୃଦ୍ଧି ପାଇଥାଏ। ସମନ୍ୱିତ କୃଷି ପାଇଁ ଏହା ଏକ ଲାଭଜନକ ଆୟକାରୀ ଧନ୍ଦା। ଓଡ଼ିଶାରେ ଆମର ମହୁମାଛି ଚାଷ ବହୁତ ଆଗେଇଲାଣି ଓ ଏଇଟା କେବଳ ଆମ ରାଜ୍ୟରେ ନୁହେଁ, ସାରା ଭାରତରେ ମଧ୍ୟ ଏଇଟା ବ୍ୟାପ୍ତ ହେଇଗଲାଣି। ଆଉ ଆଗକାଳରେ ଲୋକମାନଙ୍କର ଏତେ ଧାରଣା ନଥିଲା, କିନ୍ତୁ ଏବେ ସେମାନେ ବୈଜ୍ଞାନିକ ପ୍ରଣାଳୀ ମହୁମାଛି ଚାଷ କଲା ପରେ ସେମାନଙ୍କ ଭିତରେ ଏତେ ଆଗ୍ରହ ସୃଷ୍ଟି ହୋଇଛି, ଯାହାଫଳରେ ସମସ୍ତେ ମହୁମାଛି ଚାଷ କରିବାକୁ ଯାଉଛନ୍ତି। ଆଉ ମହୁମାଛି ଚାଷ ଗୋଟେ ବହୁତ ଭଲ ଚାଷ, ଯେଉଁଟାକି ଆମର ପରିବେଶର ସୁରକ୍ଷା ପାଇଁ ବହୁତ ଉପାଦେୟ। ୟା ଛଡ଼ା ମହୁମାଛି ଚାଷ କଲେ ଲୋକମାନେ ମହୁ ପାଇବା ସହିତ ବିଶୁଦ୍ଧ ବୈଜ୍ଞାନିକ ପ୍ରଣାଳୀ ମହୁମାଛି ଚାଷ କଲେ ବିଶୁଦ୍ଧ ମହୁ ମିଳିଥାଏ। ଏହା ଛଡ଼ା ଦଳ ଉତ୍ପାଦନ ଓ ଅନ୍ୟାନ୍ୟ ଉପାୟରୁ ବହୁତ ମହୁ ଚାଷରୁ ଲାଭ ମିଳିଥାଏ। ଫଳ ଓ ପନିପରିବା ଫସଲ ଚାଷ ଆମ ରାଜ୍ୟରେ ଅନେକ ଚାଷୀ ଭାଇଙ୍କୁ ଲାଭବାନ କରାଇବା ସହିତ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଉଛି। ଆଉ ଏ କ୍ଷେତ୍ରରେ ସଫଳତା ପାଇଥିବା ଏହି ଚାଷୀ ଭାଇ ଜଣକ ହେଉଛନ୍ତି ହୁଇକା ଗୋପସ୍ୱାମୀ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ାର ନିଲମଗୁଡ଼ାରେ ତାଙ୍କର ଘର। ଉଦ୍ୟାନ ବିଭାଗ ପକ୍ଷରୁ ସହାୟତା ପାଇ ଆମ୍ବ ଚାଷ କରିଛନ୍ତି। 4 ଏକର ଜମିରେ ଆମ୍ବ ଚାଷ କରିଛନ୍ତି। ଅନ୍ତ ଫସଲ ଭାବେ ଲଙ୍କା, ମକା ଓ କାଙ୍କଡ଼ ଚାଷ କରୁଛନ୍ତି। 15 ବର୍ଷ ହେବ ଆମ୍ବ ଚାଷ କରିଥିବା ବେଳେ ଗଛ 5 ବର୍ଷର ହେବା ସମୟରୁ ଫଳ ଆରମ୍ଭ ହୋଇଛି। ବର୍ଷକୁ ପ୍ରାୟ 1.5 ଲକ୍ଷରୁ ଅଧିକ ଟଙ୍କା ସେ ଆୟ କରୁଛନ୍ତି। ଏ କ୍ଷେତ୍ରରେ ନିଜର ସଫଳତା ଓ ଅଭିଜ୍ଞତା ବିଷୟରେ ସେ କୁହନ୍ତି। ଗୁଣପୁର ହର୍ଟିକଲଚର ଥ୍ରୁରୁ ଆମ୍ବ ଗଛ 4 ଏକର ଦେଇଥିଲେ। ତାହିଁରୁ ଆମେ ଲଙ୍କା, ମକା ଆଉ କାଙ୍କଡ଼ ଗଛ ସାଇଡ଼ ଯାକ ଲଗାଇଛି ଆଉ କପାରେ କେତେ ଲଗାଇଛି। ଏସବୁ ଯାକ ଫସଲ କରି ଆସୁଛୁ। ଆମକୁ ବର୍ଷକୁ ଏବେ 5 ବର୍ଷଠୁ ଆରମ୍ଭ ହେଲା ଆମ୍ବ ଫଳିବାର, ଏବେ 15 ବର୍ଷ ହେଲା ଫଳ ଆସୁଛି। ଆମକୁ ବର୍ଷକୁ 150, 1,50,000, 1,30,000 ଟଙ୍କା ମିଳୁଛି ଆମକୁ ପ୍ରତିବର୍ଷ। ଏମିତି ରୋଜଗାର କରୁଛୁ। ତାପରେ ଭିତରେ ଭିତରେ ଫସଲ କରି ଆମେ ପଇସା ପାଉଛୁ। ଚାଷୀ ଭାଇଙ୍କର ଆବଶ୍ୟକତାକୁ ପୂରଣ କରୁଥିବା ଆମର ଏହି କାର୍ଯ୍ୟକ୍ରମରେ ଆଜି ପାଇଁ ବିଭିନ୍ନ କୃଷି ସମ୍ପର୍କୀୟ ଖବର ସଂକ୍ଷେପରେ। ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ ଗେଣ୍ଡୁ ଫୁଲ କିସମ ଆଫ୍ରିକାନ ୟେଲୋ ଏବଂ ଆଫ୍ରିକାନ ଅରେଞ୍ଜ। ଧାଡି ବୁଣା ଏବଂ ଧାଡି ରୁଆ ଧାନ ଫସଲରୁ ଘାସ ବାଛିବା ପାଇଁ ଶକ୍ତିଚାଳିତ ଘାସ ବଛା ଯନ୍ତ୍ର। ଏହି ଯନ୍ତ୍ର ଦ୍ୱାରା ଏକ ସମୟରେ ଚାରି ଧାଡିରୁ ଘାସ ବଛା ଯାଇ ପାରୁଛି। କୃଷି ଉତ୍ପାଦନ ବୃଦ୍ଧି ଏବଂ ଏହାର ପ୍ରକ୍ରିୟାକରଣ ପାଇଁ ପ୍ରଧାନମନ୍ତ୍ରୀ କୃଷି ସମ୍ପଦା ଯୋଜନା। ଆମ ଦେଶରୁ ବିଦେଶକୁ ତାଜା ପନିପରିବା ରପ୍ତାନୀ ପରିମାଣ ବୃଦ୍ଧି। ଚଳିତ ଆର୍ଥିକ ବର୍ଷର ପ୍ରଥମ 2 ମାସ ମଧ୍ୟରେ ଏହା 91 ହଜାର ଟନ୍ରୁ ଅଧିକ ହୋଇପାରିଛି। ମୁଖ୍ୟତଃ ଆମ ଦେଶ ବା ରାଜ୍ୟର କୃଷି କାର୍ଯ୍ୟ ପାଣିପାଗ ଦ୍ୱାରା ନିୟନ୍ତ୍ରିତ। ଆବଶ୍ୟକ ଜଳସେଚନର ସୁବିଧା ସବୁ ସମୟରେ ଉପଲବ୍ଧ ନଥିବାରୁ ଚାଷୀ ଭାଇମାନେ ବର୍ଷା ଜଳକୁ ଆଧାର କରି କୃଷି କାର୍ଯ୍ୟ ଆରମ୍ଭ କରିଥାନ୍ତି। ତେଣୁ ଆସନ୍ତୁ ଦେଖିବା କିଛି ପାଣିପାଗ ସମ୍ବନ୍ଧୀୟ ସୂଚନା। ରାଜ୍ୟର ଅଳ୍ପ କେତେକ ସ୍ଥାନରେ ଘଡ଼ଘଡ଼ି ସାଙ୍ଗକୁ ବର୍ଷାର ସମ୍ଭାବନା ରହିଛି। ତାପମାତ୍ରା: ପୁରୀ ସର୍ବନିମ୍ନ 27 ଓ ସର୍ବାଧିକ 30 ଡିଗ୍ରୀ ସେଲସିୟସ, ବାଲେଶ୍ୱର 25 ଓ 33, ବଲାଙ୍ଗୀର 23 ଓ 32 ଏବଂ ଫୁଲବାଣୀ ସର୍ବନିମ୍ନ 21 ଓ ସର୍ବାଧିକ 30 ଡିଗ୍ରୀ ସେଲସିୟସ ରହିବାର ପୂର୍ବାନୁମାନ କରାଯାଇଛି। କୃଷି ପରାମର୍ଶ: ଆଖୁ ଫସଲରୁ କାତି ପୋକର ଦମନ ପାଇଁ ଏକର ପ୍ରତି 300 ମିଲିଲିଟର ମାଲାଥିଅନ 400 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ଆଜିର କୃଷି ଖବର ସମ୍ପର୍କୀୟ କାର୍ଯ୍ୟକ୍ରମକୁ ବର୍ତ୍ତମାନ ଶେଷ କରୁଛୁ ଏବଂ ଏହା ସହିତ ଚାଷୀ ଭାଇଙ୍କୁ ଅବଗତ କରାଇବୁ ଆଜିର ବଜାର ଦର ସମ୍ପର୍କରେ। ବିଭିନ୍ନ କୃଷିଜାତ ସାମଗ୍ରୀର ଉତ୍ପାଦନ ସହ କିପରି ବଜାରରେ ତାର ଉପଯୁକ୍ତ ମୂଲ୍ୟ ମିଳିପାରିବ, ସେହା ସୂଚନା ଦେବା ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ। କୃଷିଜାତ ଦ୍ରବ୍ୟର ସୁଲଭ ବିକ୍ରିବଟା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ବଜାର ପ୍ରାଙ୍ଗଣମାନ ନିର୍ମାଣ କରାଯାଇଛି। ଆମ ଚାଷୀ ଭାଇମାନେ ଏହାର ସୁଯୋଗ ନେବା ଆବଶ୍ୟକ। ଏବେ ଆମ ହାଟ ବଜାରରେ ବିଭିନ୍ନ କୃଷି ସାମଗ୍ରୀର ଦରଦାମ ବିଷୟରେ ଆସନ୍ତୁ ଜାଣିବା। ଆଚ୍ଛା, ଏଇ ଭଣ୍ଡା ତ କିଣା ହେଉଛି 12, 13, ବିକ୍ରି ହେଉଛି 14, 15। ବାଇଗଣ, ବାଇଗଣ କିଣା ହେଉଛି 15, ବିକ୍ରି ହେଉଛି 18। କୁନ୍ଦୁରି, କୁନ୍ଦୁରି କିଣା ହେଉଛି 12 ଟଙ୍କା, ବିକ୍ରି ହେଉଛି 14, 15। ପୋଟଳ, ପୋଟଳ କିଣା ହେଉଛି 20, ବିକ୍ରି ହେଉଛି 25, ତା ଦେହରେ ପୁଣି 22। ଆସନ୍ତୁ ଜାଣିବା ବିଭିନ୍ନ ସ୍ଥାନରେ କୃଷିଜାତ ସାମଗ୍ରୀର ବଜାର ଦର। ଉଷୁନା ଚାଉଳର ବଜାର ଦର: ଭଞ୍ଜନଗରରେ ଉଷୁନା ଚାଉଳ କ୍ୱିଣ୍ଟାଲ ପିଛା 2000ରୁ 2200 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି। କରଞ୍ଜିଆରେ ଏହି ଦର 2400ରୁ 2500 ଟଙ୍କା ଥିବାବେଳେ କେନ୍ଦ୍ରାପଡ଼ାରେ 2500ରୁ 2600 ଟଙ୍କା ରହିଛି। ତେବେ ପାଲଲହଡ଼ାରେ ଉଷୁନା ଚାଉଳ କ୍ୱିଣ୍ଟାଲ ପ୍ରତି 2500ରୁ 2700 ଟଙ୍କା ଦରରେ ମିଳୁଛି। ଦର୍ଶକ ବନ୍ଧୁ, କୃଷି ଉପରେ ନିର୍ଭର କରୁଥିବା ଚାଷୀମାନେ କିପରି ଅଧିକ ଉପକୃତ ହୋଇପାରିବେ, ତାହା ଆମ କାର୍ଯ୍ୟକ୍ରମର ପ୍ରୟାସ, ଯାହା ଆପଣମାନଙ୍କ ସ୍ନେହ ଓ ଶ୍ରଦ୍ଧା ପାଇଁ ସଫଳ ହୋଇପାରିଛି। ଆଜି ପାଇଁ ଏଇଠି ରହୁଛୁ। ନମସ୍କାର। କପା ଭଳି ଫସଲ ଆମ ରାଜ୍ୟର ପଶ୍ଚିମ ଅଞ୍ଚଳରେ ଚାଷ କରାଯାଏ। ସାଧାରଣତଃ କପାକୁ ଧଳା ସୁନା ବୋଲି ମଧ୍ୟ କୁହାଯାଏ। ତେବେ ଆସନ୍ତୁ ଜାଣିବା ଜୈବିକ ଉପାୟରେ କପା ଚାଷରେ ରୋଗ ପୋକ ପରିଚାଳନା। କପା ଏକ ଅର୍ଥକାରୀ ଫସଲ, କିନ୍ତୁ ଯେତେବେଳେ କପାକୁ ଆମେ ଚାଷ କରାଯାଉଛି, ସେଇ ସମୟରୁ ହିଁ ଅମଳ ପର୍ଯ୍ୟନ୍ତ ସବୁ ସ୍ତରରେ ବିଭିନ୍ନ ପ୍ରକାର ରୋଗ ପୋକ ଦ୍ୱାରା ଆକ୍ରମଣର ଶିକାର ହୁଏ। ପ୍ରଥମତଃ ଯେତେବେଳେ କପା ଲଗାଯାଏ, 4-5 ପତ୍ର ହେଲା ସମୟରୁ ବିଭିନ୍ନ ପ୍ରକାର ଯେଉଁ ପୋକ, ଶୋଷକ ପୋକ ଲାଗନ୍ତି, ଲିଫ୍ ହପର, ଏଇସବୁ ଶୋଷକ ପୋକ ଗୁଡ଼ାକ ସେମାନେ ଆକ୍ରମଣ କରିଥାନ୍ତି। ତାକୁ କିଭଳି ଭାବରେ ନିୟନ୍ତ୍ରଣ କରାଯାଇପାରିବ, ଏବେ ଏବେ ନୂତନ ବୈଜ୍ଞାନିକ କୌଶଳରେ ତାକୁ ନିୟନ୍ତ୍ରଣ କରାଯାଉଛି। ସମ୍ମିଳିତ ରୋଗ ପୋକ ପରିଚାଳନା ସେ ଭିତରୁ ଅନ୍ୟତମ। ବିଶେଷ କରିକି ସେ ଶୋଷକ ପୋକ ଗୁଡ଼ାକୁ ମାରିବାକୁ ହେଲେ ଯେଉଁ ଆଗରୁ ଯେଭଳି ଭାବରେ ସେମାନେ ରାସାୟନିକ ଔଷଧ ପ୍ରୟୋଗ କରୁଥିଲେ, ତାକୁ କିଭଳି ଭାବରେ କମେଇ ଦିଆଯାଇପାରିବ, ତା ସହିତ ଉପକାରୀ ପୋକମାନଙ୍କର ସଂଖ୍ୟା ବଢ଼ାଯାଇପାରିବ, ତାକୁ ଦୃଷ୍ଟିରେ ରଖିକି ଏବେ ଏବେ ନୂତନ ପ୍ରକାର ଗୋଟେ ଆମର ୟେଲୋ ଷ୍ଟ୍ରିପ୍ ବାହାରିଛି। ତାକୁ ବ୍ୟବହାର କଲେ ସେଇ ଶୋଷକ ପୋକ ଗୁଡ଼ାକ ସେ ୟେଲୋ ଷ୍ଟ୍ରିପ୍ ଟାଣି ହେଇକି ଆସନ୍ତି। ତାହା ଫଳରେ ସେଇ ଜାଗାରେ ଥିବା ଶୋଷକ ପୋକ ଗୁଡ଼ାକ ନିୟନ୍ତ୍ରଣ କରିବା ସୁବିଧା ହୁଏ। ତା ସହିତ ଆମର ନିମ୍ବ ଜାତୀୟ ଔଷଧ ବାୟୋଲୋଜିକାଲ ପେଷ୍ଟିସାଇଡ୍ ହିସାବରେ ବ୍ୟବହାର କରାଯାଉଛି। ତାକୁ 15 ଦିନ ଅନ୍ତରରେ ଥରେ ଯଦି ସେମାନେ ସ୍ପ୍ରେ କରିବେ, ତାହେଲେ ବିଭିନ୍ନ ରୋଗ ପୋକ ଯେଉଁ ଲାଗୁଛନ୍ତି, ତାଠୁ ମଧ୍ୟ ଦୂରେଇ ଯିବେ। ଏବଂ ଆପଣଙ୍କର ଯେତେବେଳେ ଗଛଟି ବଢ଼ିଯାଏ, ଫଳ ଧରିବା ପାଇଁ ଆରମ୍ଭ କରେ, ସେହି ସମୟରେ ଏ ଯେଉଁ ବକରା ପୋକ ଯେଉଁଗୁଡ଼ାକ ଫଳକୁ ବିନ୍ଧନ୍ତି, ସେଇ ପ୍ରକାର ପୋକ ସବୁ ଆସନ୍ତି। ସେହି ସମୟରେ ଆଉ ଏକ ଅଭିନବ ଉପାୟ ବାହାର କରାଯାଇଛି, ଯେଉଁଟାକି କୁହାଯାଉଛି ଫେରୋମନ୍ ଯନ୍ତା। ଯଦି ଜମିରେ ଫେରୋମନ୍ ଯନ୍ତାଟି ଲାଗିଥିବ, ତାହେଲେ ସେଇ ଯେଉଁ ପୋକ ଗୁଡ଼ାକ ବା ବକରା ପୋକ ଗୁଡ଼ାକର ପ୍ରଜାପତି, ଅଣ୍ଡିରା ପ୍ରଜାପତି, ସେ ଯେଉଁ ଫେରୋମନ୍ ଯନ୍ତା ଭିତରେ ପଶିଯାଆନ୍ତି, ଯାହାଫଳରେ ତାଙ୍କର ସଙ୍ଗମରେ ବ୍ୟାଘାତ ସୃଷ୍ଟି ହୁଏ ଏବଂ ସେ ମାଇ ପ୍ରଜାପତି ଯେଉଁଗୁଡ଼ାକ ରହିଛନ୍ତି, ସେମାନେ ଅଣ୍ଡା ଦେବାରେ ଅସମର୍ଥ ହୁଅନ୍ତି। ତେଣୁ ଏଭଳିଆ କଲେ ସେମାନଙ୍କର ଯେଉଁ ଅଣ୍ଡା ଦେବାର ଯେଉଁ ରହିଥିଲା, ସେ ଗଛରେ ଅଣ୍ଡା ଦେବା ପାଇଁ, ତା'ର ଆଉ କୌଣସି ପ୍ରଭାବ ପଡ଼ିବ ନାହିଁ ଏବଂ ସୁରୁଖୁରୁରେ ଫଳଟି ଆଦାୟ ହୋଇପାରିବ। ତା ସହିତ ଏ କପା ବାଡ଼ିରେ ଏବେ ମଝିରେ ମଝିରେ ମକା ଲଗାଇବା ପାଇଁ କୁହାହେଉଛି। ଇକୋ ଫ୍ରେଣ୍ଡଲି ଏ ଯେଉଁ ବେନିଫିସିଆଲି ପୋକ ଯେଉଁ ରହିଛନ୍ତି, ସେମାନେ ସେଇ ଜାଗାରେ ରହନ୍ତି ଏବଂ ସେଇ ଯେଉଁ ବେନିଫିସିଆଲି ପୋକ ଗୁଡ଼ାକ ଅନ୍ୟ ଅପକାରୀ ପୋକ ଗୁଡ଼ାକ ସେମାନେ ନଷ୍ଟ କରନ୍ତି। ଏବେ ତା ସହିତ ଏବେ ଆହୁରି ଗୋଟେ ଦିଆଯାଉଛି। ଯଦି ପାଗ ଖରାପ ହେଇଗଲା, ପତ୍ର ବିଭିନ୍ନ ପ୍ରକାର ରୋଗ ବି ଆସୁଛି, ତାହେଲେ ସେଇ କ୍ଷେତ୍ରରେ ଆପଣଙ୍କର ଯେଉଁ ଫଞ୍ଜିସାଇଡ଼୍ ଔଷଧ ଯେଉଁଗୁଡ଼ାକ ରହିଛି, ବଟାନିକାଲ ଫଞ୍ଜିସାଇଡ଼୍, ସେଇଗୁଡ଼ାକ ମଧ୍ୟ ପ୍ରୟୋଗ କରାଯାଉଛି, ଯାହାଫଳରେ ସେଇ ଯେଉଁ ରୋଗ ଦାଉରୁ ରକ୍ଷା ମିଳୁଛି। ତା ସହିତ ମଝିରେ ମଝିରେ ପତ୍ର ଗୁଡ଼ାକ ମୋଡ଼ିକି ଖାଇଦିଅନ୍ତି ବା କୋରିକି ଖାଇଦିଅନ୍ତି, ସେଇଭଳିଆ ପୋକ ବି ମଧ୍ୟ ଲାଗନ୍ତି। ତା ପାଇଁ ଆପଣଙ୍କର ବାଡ଼ କଡ଼ରେ ବା ବାଡ଼ କଡ଼ରେ ଯଦି ଜଡ଼ା ଗଛ ବି ଲଗେଇ ଦିଆଯାଏ, ତାହେଲେ ସେ ଜଡ଼ା ପତ୍ରରେ ସେ ପୋକ ଗୁଡ଼ାକ ଯାଇକି ଲାଗିକି ରୁହନ୍ତି ଏବଂ ସେଗୁଡ଼ାକ ସୁବିଧାରେ ସେ ମାରିବା ପାଇଁ ମଧ୍ୟ ସୁବିଧା ହେଇଯାଏ ଏବଂ ସେ ଯେଉଁ ପୋକର ପ୍ରାଦୁର୍ଭାବ ବହୁତ ମାତ୍ରାରେ କମିଯାଏ, ଯାହାଫଳରେ ସମ୍ପୂର୍ଣ୍ଣ ସୁସ୍ଥ ଫଳ, ଆମେ ନିରୋଗା ଫଳ ସେଠି ପାଇପାରିବା ଏବଂ ଉତ୍ପାଦନକୁ ମଧ୍ୟ ଦ୍ୱିଗୁଣିତ କରିପାରିବା। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆପଣଙ୍କର ଖରାଟିଆ ଚାଷଠୁ ଆରମ୍ଭ କରିକି ଅମଳ ପର୍ଯ୍ୟନ୍ତ ସବୁ ସ୍ତରରେ ଔଷଧକୁ ଏତେ ପ୍ରାଧାନ୍ୟତା ନ ଦେଇକି ଯଦି ଜୈବିକ ମାଧ୍ୟମରେ ଆମେ ଯଦି ଚାଷ ପଦ୍ଧତିକୁ ଆପଣେଇ ପାରିବା, ତାହେଲେ ଆପଣଙ୍କର ଯେତିକି ଅମଳ ହେବା କଥା, ତାଠୁ ଦୁଇଗୁଣିତ ଅମଳ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଏବେ ସମୟ ହେଇଯାଇଛି ବିରତିର। ତେବେ ଆସନ୍ତୁ, ଆମ କାର୍ଯ୍ୟକ୍ରମରେ ନେଇଯିବା ଛୋଟିଆ ବିରତିଟିଏ। ଚାଷୀ ଭାଇମାନଙ୍କ ଅର୍ଥନୈତିକ ଉନ୍ନତି ଉଦ୍ଦେଶ୍ୟରେ ଆମ ରାଜ୍ୟରେ 1998-99 ବର୍ଷରୁ ଆରମ୍ଭ ହୋଇଛି ଏକ ଅଭିନବ ଋଣ ଯୋଜନା, କିଷାନ କ୍ରେଡିଟ୍ କାର୍ଡ। ବିଭିନ୍ନ ଅର୍ଥକାରୀ ଫସଲ ଚାଷ ପାଇଁ ଆବଶ୍ୟକ କୃଷି ଋଣ ଯଦି ଆପଣ କିଷାନ କ୍ରେଡିଟ୍ କାର୍ଡ ମାଧ୍ୟମରେ ପାଇବାକୁ ଚାହାନ୍ତି, ତେବେ ନିକଟସ୍ଥ କୃଷି ଋଣ ସମବାୟ ସମିତି, ଜାତୀୟକରଣ ବ୍ୟାଙ୍କ ଏବଂ ଗ୍ରାମ୍ୟ ବ୍ୟାଙ୍କ ଗୁଡ଼ିକରେ ଯୋଗାଯୋଗ କରନ୍ତୁ। क्या बात है भाई, आजकल तो काफी खुश नजर आ रहे हो। क्यों ना हो, अब मैं ऑर्गेनिक खेती जो कर रहा हूँ। ये पूरा प्राकृतिक है, ऑर्गेनिक है। इसमें हमारे खेत, हमारी फसल और हमारी जेब सब फायदे में होते हैं। अधिक जानकारी के लिए किसान call centre toll free number 1800 180 1551 पर कॉल करें और लॉग ऑन करें mkisan.gov.in और farmer.gov.in। मिट्टी की तुम जांच कराओ, मुफ्त सॉइल हेल्थ कार्ड ले जाओ। कभी मुनासिब बीज लगाओ, सही किस्म की खाद ले आओ। जितनी जरूरी उतनी डालो, सही मात्रा खुद पहचानो। किसान भाइयों, गांठ बांध लो। आज ही मिट्टी की जांच कराएं। राज्य सरकार के कृषि अधिकारी से संपर्क करें और मुफ्त में सॉइल हेल्थ कार्ड पाएं। कृषि और किसान कल्याण मंत्रालय द्वारा किसान हित में जारी। ଉତ୍ପାଦନ କରାଯାଉଥିବା କୌଣସି ଫସଲକୁ ଯଦି ମୂଳ ରୂପରେ ବିକ୍ରି କରାଯାଇଥାଏ, ଯେତିକି ଲାଭ ମିଳେ, ତାକୁ କିଛି ମୂଲ୍ୟଯୁକ୍ତ ଦ୍ରବ୍ୟ କରି ବିକିଲେ ଢେର ଅଧିକ ଲାଭ ମିଳେ, ଯାହାକୁ ଖାଦ୍ୟ ପ୍ରକ୍ରିୟାକରଣ କୁହାଯାଏ। ସେଇଥିପାଇଁ ଆସନ୍ତୁ ମୂଲ୍ୟଯୁକ୍ତ କୃଷି ଜାତୀୟ ପଦାର୍ଥ ଉପରେ କାର୍ଯ୍ୟକ୍ରମଟିଏ ଦେଖିବା। ଅଦା ଆମ ଭାରତ ବର୍ଷର ଏକ ମୁଖ୍ୟ ମସଲା ଜାତୀୟ ଫସଲ ଅଟେ। ଅଦାକୁ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀରେ ଏବଂ ଔଷଧୀୟ ଗୁଣ ହିସାବରେ ତାକୁ ବ୍ୟବହାର କରିଥାଉ। ଏହାର ଏଥିରେ ରହିଥିବା ଖାଦ୍ୟ ଉପାଦାନ, ଯେମିତିକି ଜିଞ୍ଜରଲ୍, ସୋଆଗଲ, ଏଇଗୁଡ଼ିକ ଯୋଗୁଁ ଏହାର ଔଷଧୀୟ ଗୁଣ ବହୁତ ଏବଂ ବିଭିନ୍ନ ପ୍ରକାର ରୋଗ ଉପଶମ ପାଇଁ, ଯେପରିକି ଥଣ୍ଡା, କଫ କିମ୍ବା କାଶ ଏବଂ ମାନେ ବାନ୍ତି, ନଜିଆ ଟାଇପ୍ର ବିଭିନ୍ନ ପ୍ରକାର ରୋଗ ପାଇଁ, ପେଟ ଜାତୀୟ ସମସ୍ୟା ପାଇଁ ଏଇ ଅଦାର ବହୁଳ ବ୍ୟବହାର ହୋଇଥାଏ ଏବଂ ଏହା ବହୁତ ବହୁତ ଉପକାରୀ ହୋଇଥାଏ। ଅଦାରୁ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରିପାରିବା। ଅଦାର ଏଇ ଔଷଧୀୟ ଗୁଣ ଯୋଗୁଁ ଆଜିକାଲି ଏହାର ରୁଚି ବହୁତ ଏବଂ ଏହାକୁ କିପରି ଜୈବିକ ଉପାୟରେ ଉତ୍ପାଦନ କରି ଏହାରୁ ଅଧିକ ମୂଲ୍ୟ ଏବଂ ତାକୁ ଖାଦ୍ୟ ସାମଗ୍ରୀ, ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ, ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରି ସେଥିରୁ କିପରି ଉଚିତ ମୂଲ୍ୟ ପାଇପାରିବା, ସେଇ ବିଷୟରେ ଅଧିକ ଗବେଷଣା ଚାଲିଅଛି। ଅଦାକୁ ଆମେ ଶୁଖିଲା ଖଣ୍ଡ କରି, ତାକୁ ଶୁଖେଇ ପାଉଡ଼ର ପ୍ରସ୍ତୁତ କରି, ଆମେ ଉଚିତ ପ୍ୟାକେଜିଂ ଦେଇ ତାକୁ ଭଲ ଭାବରେ ପ୍ରସ୍ତୁତ କରି ରପ୍ତାନି କରିପାରିବା। ତା ପାଇଁ ଆମକୁ ଅଦାକୁ ପ୍ରଥମେ ଧୋଇବାକୁ ପଡ଼େ। 2ରୁ 3 ଘଣ୍ଟା ତାକୁ ପାଣିରେ ଭିଜାଇବାକୁ ପଡ଼େ। ତାପରେ ତାହାକୁ ଭଲ ଭାବେ ସଫା କରି ସେଗୁଡ଼ିକୁ ତାର ଚୋପା ଛଡ଼େଇ ଦେବାକୁ ହୁଏ। ଚୋପା ଛଡ଼େଇବା ଯୋଗୁଁ ଏଇଟା ଡ୍ରାଇ ହେବା ବା ଶୁଖିବା ପାଇଁ ଭଲ ହୁଏ। ଯଦି ଅଦାରେ ଚୋପା ରହିଯାଏ, ତାହେଲେ ଶୁଖିବା ପାଇଁ ଅଧିକ ସମୟ ନିଏ। ତ ଅଦାକୁ ଛୋଟ ଛୋଟ ପତଳା ସ୍ଲାଇସ୍ କରି କଟାଯାଏ। 3ରୁ 5 mm ଥିକନେସ୍ରେ ଆମେ ତାକୁ କାଟିଥାଉ। କାଟିବା ପରେ ଏହାକୁ ଡ୍ରାୟରରେ, ଯେକୌଣସି ମେକାନିକାଲ ଡ୍ରାୟର କିମ୍ବା ଆପଣ ସୂର୍ଯ୍ୟ କିରଣ ଦ୍ୱାରା ତାକୁ ଶୁଖାଇ ପାରିବେ। ସାଧାରଣତଃ ଯେଉଁ ଆମେ ମେକାନିକାଲ ଡ୍ରାୟର ବ୍ୟବହାର କରିବା, ତାକୁ ତାପମାତ୍ରା 60 ଡିଗ୍ରୀରୁ ଉଚ୍ଚ କରିବା ନାହିଁ, କାରଣ ଏହାଦ୍ୱାରା ବହୁତ ଗୁଡ଼ିଏ ପୋଷକ ତତ୍ତ୍ୱ ଏବଂ ତାର ଯେଉଁ ଖାଦ୍ୟ ତତ୍ତ୍ୱ, ଏଗୁଡ଼ିକ ନଷ୍ଟ ହୋଇଯାଏ। ତାପରେ ଆମେ ଏଇ ତାପମାତ୍ରାରେ ପ୍ରାୟ 4ରୁ 6 ଘଣ୍ଟା ଶୁଖାଇବା ପରେ, ଯେତେବେଳେ ଏଗୁଡ଼ିକ ଶୁଷ୍କ ହୋଇଯାଏ, ଏହାକୁ ବାହାର କରି ଆମେ ହାମର ମିଲ୍ ଦ୍ୱାରା ଏହାକୁ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କରିବା ଦ୍ୱାରା ଏଥିରୁ ଆମେ ପାଉଡ଼ର ପ୍ରସ୍ତୁତ କରିବା। ଯେଉଁ ପାଉଡ଼ରଟି ବାହାରିବ, ତାକୁ ଆମେ ସିଭିଂ କରି ବା ଛାଣି ତାକୁ ଉଚିତ ଗ୍ରେଡ଼ିଂ କରି, ତାପରେ ଆମେ ତାକୁ ବୈଜ୍ଞାନିକ ତରିକାରେ ତାକୁ ପ୍ରସ୍ତୁତ କରି ପ୍ୟାକେଜିଂ କରିବା ଏବଂ ତାକୁ ଆମେ ଅନ୍ୟ ଦେଶକୁ ମଧ୍ୟ ରପ୍ତାନି କରିପାରିବା। ଏହା ଛଡ଼ା ଅଦାରୁ ଅନ୍ୟ ପ୍ରକାର ସାମଗ୍ରୀ ପ୍ରସ୍ତୁତ କରିପାରିବା, ଯେପରିକି ଅଦା ପେଷ୍ଟ, ଅଦା ଆରଟିଏସ୍ ବା ମୃଦୁ ପାନୀୟ ଯାହାକୁ ଆମେ କହୁଛେ। ଆଉ ତା ଛଡ଼ା ଅଦା ଏବଂ ମହୁର ଏକ ମିଶ୍ରଣର ଏକ ମୃଦୁ ପାନୀୟ ବ୍ୟବହାର କରିପାରିବା ଏବଂ ଅଦାରୁ ଆଚାର ମଧ୍ୟ ପ୍ରସ୍ତୁତ କରିପାରିବା। ଏ ସମସ୍ତ ଖାଦ୍ୟ ପଦାର୍ଥକୁ ଆମେ ଉଚିତ ବୈଜ୍ଞାନିକ ବିଧିରେ ପ୍ରସ୍ତୁତ କରି, ତାକୁ ଉଚିତ ପ୍ୟାକେଜିଂ କରି ଯଦି ଆମେ ଭଲ ଭାବରେ ପ୍ରସ୍ତୁତ କରିପାରିବା, ଏଗୁଡ଼ିକ ରପ୍ତାନି କରିବାର ସୁଯୋଗ ମିଳିପାରିବ। ଯେକୌଣସି ଏକ ବ୍ୟକ୍ତି ଏହାକୁ ଲଘୁ ଉଦ୍ୟୋଗ ରୂପେ ବ୍ୟବହାର କରି ଏହାର ଆମଦାନୀ ବା ରପ୍ତାନି କରି ଉଚିତ ମୂଲ୍ୟ ପାଇପାରିବେ। ଏହିପରି ଭାବେ ପ୍ରସ୍ତୁତ ଅଦା ଖଣ୍ଡକୁ ଆମେ ଏହାକୁ କମ୍ ସେ କମ୍ 6ରୁ 8 ମାସ ଭଲ ଭାବରେ ରଖିପାରିବା। ଆଉ ସବୁବେଳେ ଧ୍ୟାନ ରଖିବା, ଯେପରିକି ଏଗୁଡ଼ିକ ହାଇ ଭ୍ୟାଲ୍ୟୁ ବା ଏଥିରେ ବହୁତ ରଙ୍ଗ ଏବଂ ବାସ୍ନା ଥାଏ। ତେଣୁ ଏଗୁଡ଼ିକୁ ସବୁବେଳେ ଥଣ୍ଡା ବା ଛାଇ ଜାଗାରେ ରଖିଲେ ଏହାର ସେଲ୍ଫ ଲାଇଫ୍ ବା ଅଧିକ ଦିନ ଯାଏଁ ଏହାକୁ ଷ୍ଟୋର୍ କରି ଆମେ ରଖିପାରିବା।